ଆଜିର ଭିଡ଼ିଓଟା ମୁଁ ସିଧା ଲଞ୍ଚ ଟାଇମ୍ରୁ ଷ୍ଟାର୍ଟ କରିଥିଲି। ଆଉ ମତେ ଫଟାଫଟ ଖାଇସାରି ଯିବାର ଥିଲା ଟ୍ୟୁସନ୍। ଯେମିତି କି ଆପଣମାନେ ଜାଣିଛନ୍ତି, ଆମ ଘରେ ଏବେ ଶନି ମେଳା ହଉଛି, ସେଥିପାଇଁ ଖାଇବା ସବୁ ସାଧା ସିଧା ହିଁ ବନୁଛି। ଖାଇ ପିଇ ସାରି ମୁଁ ବାହାରିଥିଲି ଟ୍ୟୁସନ୍। ଆରେ ଆରେ, ଟିକେ ରୁହ ତ, ମୁଁ ଏଯାଏ ରେଡି ହେଇନି। ନାଇଁ, ରହି ହବନି। 2 ଘଣ୍ଟା କିଏ ଅନେଇକି ବସିବ ଯେ? ଚୁପ୍ କର। ଏଇ ଦେଖ, କେମିତି 2 ସେକେଣ୍ଡରେ ରେଡି ହେଇଗଲି। ଭିଡିଓ ଭଳିଆ ଯଦି ସବୁ କାମ ଏତେ ଫଟାଫଟ ହେଇପାରୁଥାନ୍ତା, ତାହେଲେ ଲାଇଫଟା କେତେ ଇଜି ହେଇଯାଆନ୍ତା ନା? ଛାଡ଼, ମୋର କ'ଣ ଅଛି? ମୁଁ ତ କାମର ନାଁଟା ବି ଶୁଣିଦେଲେ ମତେ କଷ୍ଟ ଲାଗେ। ଟ୍ୟୁସନରୁ ଆସି ସାରି ଏଇଠି ଶନି ମେଳା ପାଇଁକା ସବୁ ଜିନିଷପତ୍ର ପ୍ରିପାରେସନରେ ଟିକେ ମମିକୁ ହେଲ୍ପ କରିଦେଲି। ଆଉ ଏପଟେ ମୋ ଭଉଣୀ ବସିକି ନଡ଼ିଆ କୋରୁଥିଲା। ଯେମିତି ମୁଁ କ୍ୟାମେରାଟା ଅନ୍ କରିଛି, ଦେଖୁନ କେମିତି ଲାଜରେ ମୁହଁକୁ ତଳକୁ କରିଦେଇଛି। ତାପରେ ଏଇଠି ଆମର ନନା ଆସି ଯାଇଥିଲେ ଆଉ ସେ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସୁନ୍ଦର ଭାବରେ ମୁର୍ଜ ପକେଇ ଦେଇଥିଲେ। ସେଇ ଭିତରେ ମୁଁ ଭୋଗ ସବୁ ସଜାଡ଼ି ଦେଇଥିଲି। ଆଉ ଭୋଗରେ ବେଶୀ କିଛି ନୁହେଁ, ବାସ୍ ଖଇ, ନଡ଼ିଆ କୋରା, କଦଳୀ ଆଉ ରାଶି ଲଡୁ ଥିଲା, କାରଣ ଏତିକି ଜିନିଷ ହିଁ ଶନି ମେଳାରେ ମେନ୍ ଭୋଗ। ତାପରେ ଆମର ପୂଜା ଆରମ୍ଭ ହେଇଥିଲା। ଆଉ ପୂଜା ଆରମ୍ଭ ହେଲା ପରେ ମୁଁ ବେଶୀ କିଛି ଭିଡିଓ ବି କରିପାରିନଥିଲି। ଆଉ ହଁ, ଯିଏ ଯିଏ ସବୁ ଭୋଗ ଖାଇବ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ନହେଲେ ମୁଁ କାହାକୁ ଭୋଗ ଦେବିନି ଯେ। ପୂଜା ସରିଲା ପରେ ମମି ଭୋଗ ନେଇ ସମସ୍ତଙ୍କ ଘରେ ବାଣ୍ଟିଲା ଆଉ ଆମେ ସମସ୍ତେ ବି ଭୋଗ ଖାଇଲୁ। ଚାଲ, ଆଜି ପାଇଁ ଏତିକି। ପୁଣି ଦେଖା ହବା କାଲି। ରହିଲି, ଜୟ ଜଗନ୍ନାଥ।